ସୋରଡ଼ା ଖୁଣ୍ଟେଶ୍ୱରୀ ମନ୍ଦିରଠାରେ ମଣ୍ଡଳସ୍ତରୀୟ ରଜକ ସମାଜର ତୃତୀୟ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ାସ୍ଥିତ ମା ଖୁଣ୍ଟେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ରଜକ ପଶ୍ଚିମ ମଣ୍ଡଳ ସେକ୍ରେଟାରୀ ଶ୍ରୀ ଚକ୍ରଧର ସେଠୀଙ୍କ ଆହ୍ୱାନ କ୍ରମେ ମଣ୍ଡଳ ଉପସଭାପତି ଶ୍ରୀ ଭଗବାନ ସେଠୀଙ୍କ ସଭାପତିତ୍ୱରେ ମଣ୍ଡଳସ୍ତରୀୟ ରଜକ ସମାଜର ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲ୍ୟ ବିବାହ, ମଦମୂର୍ତ୍ତି ରୋକିବା ଉପରେ ଆଲୋଚନା କରିବା ସହିତ ସମାଜର ସମସ୍ୟା ଓ ସଂଗଠନରେ ରହିଥିବା ମତାନ୍ତରକୁ ଦୂର କରି ଗଞ୍ଜାମ ଜିଲ୍ଲା ସଂଗଠନକୁ କିଭଳି ସଂଗଠିତ କରାଯିବ ସେ ନେଇ ଆଲୋକପାତ କରାଯାଇଥିଲା। ଏହି ଅବସରରେ 11 ତାଲୁକାର କର୍ମକର୍ତ୍ତାଙ୍କ ସମେତ ପଶ୍ଚିମମଣ୍ଡଳ ସଭାପତି ଶ୍ରୀ ଅର୍ସୁଲ ସେଠୀ, ଜିଲ୍ଲା ଉପସଭାପତି ଅଶୋକ ବେହେରା, ସେକ୍ରେଟାରୀ ରୋହିତ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ମୋ ନାଁ ଅର୍ସୁଲ ସେଠୀ, ମୁଁ ଆମର ଗଞ୍ଜାମ ଜିଲ୍ଲା ରଜକ ସମିତି ପଶ୍ଚିମମଣ୍ଡଳର ସଭାପତି। ବୈଠକରେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଗଞ୍ଜାମ ଜିଲ୍ଲାକୁ ସଂଗଠିତ କରିବା ଏବଂ ଆମ ଭିତରେ ଯାହା ମତାନ୍ତର ରହିଛି ତାକୁ ଦୂର କରିବା, ଏକତ୍ରିତ ହୋଇ ଆଗାମୀ ଦିନରେ ଏକ ବୈଠକ କରି ଆମ ଭିତରେ ଥିବା ସମସ୍ତ ବିଶୃଙ୍ଖଳାକୁ ଦୂର କରି ସଂଗଠନକୁ ସୁଦୃଢ଼ କରିବା। ବର୍ତ୍ତମାନ ଆମର 11 ତାଲୁକ ଆସିଥିଲେ। ଗୋଟେ ହେଲା ବଡ଼ ଖେମୁଣ୍ଡି, 2 ସାନ ଖେମୁଣ୍ଡି, 3 ସେରେଗଡ଼, 4 ଧରାକୁଟ, 5 ବଡ଼ଗଡ଼ ତଳ ତାଲୁକା, 6 ବଡ଼ଗଡ଼ ତାଲୁକା ଉପର, ଆଉ 7 ସୋରଡ଼ା, ତା ସହିତ ଭୁବନେଶ୍ୱର ତାଲୁକା, ଆଉ ଆମର 8 ତାଲୁକା, ଖାଲସା ଖ, ଆଉ ପୂର୍ବଖଣ୍ଡ ତାଲୁକା ଏକତ୍ରିତ ହୋଇଥିଲେ। ବାର୍ତ୍ତା ବର୍ତ୍ତମାନ ମୁଁ ଦେବାକୁ ଚାହିଁବି ଯେ ଗଞ୍ଜାମ ଜିଲ୍ଲା ରଜକ ସମିତି ଯେମିତି ସର୍ବଦା ଏକତ୍ରିତ ହୋଇ ମିଳିମିଶି ସମାଜର ସେବା କରି ଆଗକୁ ଏହି ଜାତିରକୁ ନେଇ ଜାତିର ଟେକ ରଖିବେ ବା ସମ୍ମାନ ସହିତ ଆଗକୁ ନେବେ, ସେଥିପ୍ରତି ସମସ୍ତଙ୍କ ଦୃଷ୍ଟି ଦେବା ପାଇଁ ଆମେ ଶପଥ ନେଇଛୁ ଏବଂ ସମସ୍ତେ ଦୃଷ୍ଟି ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ମୋ ନାଁ ଅଶୋକ କୁମାର ବେହେରା, ଗଞ୍ଜାମ ଜିଲ୍ଲା ଉପଦେଷ୍ଟା। ଆମର ଗଞ୍ଜାମ ଜିଲ୍ଲା ଯେଉଁ ପଶ୍ଚିମମଣ୍ଡଳ ଗଠନ କରାଯାଇଥିଲା ତାର ଅଭିମୁଖ୍ୟ ଥିଲା ଆମର ଯେଉଁ ଗଞ୍ଜାମ ଜିଲ୍ଲା ଯେକୌଣସି ଯେଉଁ ସମାଧାନ ଅଛି ତା ଉପରେ ସମାଲୋଚନା କରିବା ପାଇଁ, ସେଥିରେ ଆମର 11 ମୁଠା ଆଜି ଏକତ୍ରିତ ହୋଇ ସମସ୍ତେ ଏକମତ ହୋଇଛନ୍ତି। ଆଉ ଆଗାମୀ ଦିନରେ ଆମର ଗଞ୍ଜାମ ଜିଲ୍ଲାର ରଜକ ସମିତିର ସମସ୍ତ ତାଲୁକାକୁ ନେଇ ଆମେ ଏକ ବୈଠକ କରିବୁ, ସେ ବୈଠକରେ ଆମେ ଏକ ହୋଇକି ଚଳିବୁ। ଆଉ ଏଥିରେ ଆଜି ମଧ୍ୟ ଆମେ ଏକମତ ରଖିଛୁ ଯେ ଆମର ଯେଉଁ ବାଲ୍ୟ ବିବାହ ଆଉ ଯେଉଁ ମଦମୃତ୍ୟୁ ଏ ଉପରେ ମଧ୍ୟ ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ଆମ ଗଞ୍ଜାମ ଜିଲ୍ଲା ରଜକ ସମିତିର ଏ ଜିନିଷକୁ ଆମେ ବଜାଇ ରଖିବା ପାଇଁ, ବାଲ୍ୟ ବିବାହକୁ ତୁଟାଇବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।